ଭଉଣୀ ହେଲେ ମୁଁ ଜୀବିତ ଘର ସୁନ୍ଦର ଆଣିବି ତା ପାଇଁ ଭଲ ଦର ତାର ଇଚ୍ଛାରେ ବରଣ କର ମାର କଥା କୁତି ଭାଇ ଭଉଣୀ ରଖିବ ଶପଥ ତାରରେ ତୁ ମଲ ତକ ଧାର ଆମ ସିନା ଭଉଣୀ ଆସିଯା ଆସୁ ଭାଇ ତାହେଲେ ମୁଁ କାଜି ଭାଇ ବୋଲି ରାକ୍ଷୀ ବାନ୍ଧୁଛି।
ଭଉଣୀ ଉଠ ଚାଲ ଏଥର ସମସ୍ତେ ଯାଇ ତୁମ ଜମ୍ବୁଦୀପ ନଗରକୁ ମାତାଙ୍କୁ ଜଣେଇଦେବା। ହଉ ଭାଇ ଚାଲ। ଦରକାର
ନଗ କାଳିଆ ଶ୍ରୀକୃଷ୍ଣ ମାୟାରେ ମତେ ଭଣ୍ଡାଇ ରୁକ୍ମଣି ନେଲା ସେହି ଅପମାନ ହେଲା ମତେ ଭାବ କାହିଁ ରୁକ୍ମଣି ନେଲା ସେହି ସେଥିପାଇଁ ଚିନ୍ତିତ। ଚିନ୍ତା କରନ୍ତୁନି ମହାରାଜ, ଆମେ ପରା ତୁମର ସେବକ ମାନେ ଥାଉ ଥାଉ କି ଚିନ୍ତା କରୁ କି ଚିନ୍ତା କରିଛ କେଉଁଠି ଗୋଟିଏ ମ୍ୟାଡମ ଦେଖି ବାହା ହଉନ, ଘରକୁ ଘରଣୀ ନଥିଲେ ବେଶୀ ଅସୁନ୍ଦର ମହାରାଜ। ଶୁଣ ମହାରାଜ ଶୁଣ, ଘରୁଣୀ ନଥିଲେ ଘରଟା ଘରଟା ସୁନ୍ଦର ନାହିଁ। ଆସ ମହାରାଜ ଖୋଜିବା ଖୋଜିବା ତୁମରି ପାଇଁ, ଆସ ମହାରାଜ ଖୋଜିବା ଖୋଜିବା ତୁମରି ପାଇଁ। ଯେତିକି ମାଛ ଛାଡ଼ିଲା ସବୁ ମାଛ ଧରବୁ, ମେଣ୍ଢା ମନ ଆଣବୁ, ବଏଲର ଆଣବୁ, ଚେଣ୍ଡି ଆଣବୁ, ଏସି ଦେଶି ସବୁ କିଛି ଖାଇକରି ହେତାଇଲା ପରା ଆପଣଙ୍କୁ ଯାଇଛି।
ନାହିଁ। ଏବେ ଅଟନ୍ତି ସନ୍ଧ୍ୟାବାଳୀଙ୍କ ସହିତ। ନାମ ତାର ନାଗାର୍ଜୁନ। ଆସ ଭାଇ, ମାତାଙ୍କୁ ପ୍ରଣାମ କର। ପ୍ରଣାମ ରାଜମାତା। ହେ ବୀର, କିଏ ତୁମେ? କେଉଁ ଦେଶ ଘର? କାହାର କୁମର? ଦିଅ ତୁମ ପୂର୍ଣ୍ଣ ପରିଚୟ। ତେବେ ଶୁଣ ଜାଣନୀ, ଶୁଣ ଗଜନନୀ ଶୁଣ, ପରିଚୟ ମୋର ଶୁଣ। ପାତାଳର ନାଥ ସନ୍ଧ୍ୟାବାଳୀ ସୁତ, ନାମ ମୋର ନାଗାର୍ଜୁନ। ଅର୍ଜୁନ ବିର୍ଦେଶ ଜାତ, ତାରାତିଙ୍କ ପୋଷ୍ୟ ପୁତ୍ର। କୈଳାସ ଭୁବନ ହର ଉଦ୍ୟାନରେ କଣ୍ଡା ଯୋଗେ ପ୍ରତିଦିନ, କୈଳାସ ଭୁବନ ହର ଉଦ୍ୟାନରେ କଣ୍ଡା ଯୋଗେ ପ୍ରତିଦିନ।